ଲିଖନୀରେ କାହାଣୀ ଆଜିର ଗଳ୍ପ ସୁଯୋଗର ସୁବନି ଯୁଗ। ଜଣେ ଦରିଦ୍ର ଲୋକ ଥିଲା। ଦାରିଦ୍ର୍ୟ ତାକୁ ଏମିତି ଦୁଃଖ ଦେଲା ଯେ ଦିନେ ସେ ପାଖ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ଭାବିଲା ବରଂ ବାଘ ଭାଲୁ ଖାଇଯାଆନ୍ତୁ ଚଳିବ, କିନ୍ତୁ ଏଭଳି ଦରିଦ୍ର ହୋଇ ଚଳି ହେବ ନାହିଁ। କିନ୍ତୁ ବାଘ ଭାଲୁ ତାକୁ ଦେଖିବା ପୂର୍ବରୁ ଜଙ୍ଗଲରେ ରହୁଥିବା ଜଣେ ଯକ୍ଷ ତାକୁ ଦେଖିଦେଲେ ଏବଂ ତାର ଦୁଃଖ କାରଣ ଜାଣି ସେ ତାକୁ ମାଠିଆଟିଏ ଦେଇ କହିଲେ, ଏଇ ମାଠିଏ ସୁନା ମୋହର ନେ, ତୋର ଦାରିଦ୍ର୍ୟ ଘୁଞ୍ଚିଗଲା ବୋଲି ଜାଣ, କିନ୍ତୁ ସାବଧାନ ରହିବୁ। ଲୋକଟି ମନ ଖୁସିରେ ସୁନା ମୋହର ତକ ଧରି ଫେରିଲା ଓ ସ୍ତ୍ରୀକୁ ସବୁ କଥା କହିଲା। ସ୍ତ୍ରୀ କହିଲା, ଦେଖ, ଭାବିଚିନ୍ତି ଖର୍ଚ୍ଚ କରିବ, ଏଣୁ ତେଣୁ କଥାରେ ବାଇ ହେବ ନାହିଁ। ଲୋକଟି କହିଲା, ନିର୍ବୋଧ, ଏହାକୁ କେମିତି ଖର୍ଚ୍ଚ କରାଯିବ ତାହା ମୁଁ ଜାଣେ। ପ୍ରଥମେ ଭଲ ଘର ଖଣ୍ଡେ ତୋଳିବା। ଏହା ଶୁଣି ସ୍ତ୍ରୀ କହିଲା, ତୁମ ମୁଣ୍ଡ ଶୈତାନର ଘର କି? ଘର ତୋଳିବା କଥା କାହିଁକି ଚିନ୍ତା କରୁଛ? ଆମେ ଯେମିତି ଅଛେ ଠିକ୍ ଅଛେ। ଏ ସମ୍ପତ୍ତିକୁ ଠିକଣା ଭାବେ ବିନିଯୋଗ କରି ଭଲରେ ଚଳିବା। କିନ୍ତୁ ଲୋକଟି କିଛି ଶୁଣିଲା ନାହିଁ। ଘର ତିଆରି ଚାଲିଲା, କିନ୍ତୁ ସରିଲା ନାହିଁ, କାରଣ ଲୋକଟିର ମନ ପାଇଲା ନାହିଁ। ଗଢ଼ି ଭାଙ୍ଗି ଉଜୁଡ଼ି ଶେଷରେ ଯେତେବେଳେ କୌଣସି ମତେ ଘର ତିଆରି ସରିଲା, ଦେଖାଗଲା ମାଠିଆ ଖାଲି ହୋଇଯାଇଛି। ଲୋକଟି କହିଲା, ମୁଁ ଆଉ ଥରେ ଯାଏ, ପୁଣି କାଳେ ମୋତେ ସୁନାଭରା ମାଠିଆଟିଏ ମିଳିବ। ତା ସ୍ତ୍ରୀ କହିଲା, ଏଥର ଆଉ ମିଳିବ ନାହିଁ, କାରଣ ସୁଯୋଗ ଥରେ ମିଳେ, ତାର ସୁବିନିଯୋଗ ନ କଲେ ଚିରଦିନ ଲାଗି ହାତ ଖାଲି ହୋଇ ରହିଯାଏ। ଦର୍ଶକ ବନ୍ଧୁ, କ୍ଷୁଦ୍ର ଗଳ୍ପ ସାହାଯ୍ୟରେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଏହା ମୋର ଛୋଟିଆ ପ୍ରୟାସ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।